ପ୍ରଥମ ଥର ପାଇଁ ଗୋଟିଏ ହାସ୍ୟାସ୍ପଦ କଥା ଦେଖିବାକୁ ମିଳିଲା, ଯେଉଁଠି ରାଜନୈତିକ ଦଳମାନେ ବିରୋଧୀଙ୍କ ଉପରେ ଅଭିଯୋଗ ଆଣନ୍ତି ସେ ଜାଗାରେ ବିଜୁ ଜନତା ଦଳର ଯିଏ ମୁଖପାତ୍ର ରହିଛନ୍ତି ଲେଲିନ ମହାପାତ୍ର, ତାଙ୍କୁ ବୋଧହୁଏ ଅର୍ଗସ୍ ତାଙ୍କୁ କଷ୍ଟ ଦେଉଛି, ଏଇଥିପାଇଁ କଷ୍ଟ ଦେଉଛି ତାଙ୍କ ଦଳକୁ, ତାଙ୍କୁ ଏଇଥିପାଇଁ କଷ୍ଟ ଦେଉଛି ଯେ ସତ ସାମ୍ନାକୁ ଆସୁଛି। ଦେଖନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ଭିଡ଼ିଓ କିଛି ଗଣମାଧ୍ୟମରେ ଚଲାଗଲା, ଯେଉଁଥିରେ ଦେଖାଗଲା ଯେ କୁହାଗଲା ଯେ ଆମେ କିଛି ଲୋକଙ୍କୁ ଧମକଉଛୁ ଡରଉଛୁ, ସେଥିରେ ଆମେ ନିଜେ ସ୍ପଷ୍ଟ ଭାବରେ ସେ ବାଇଟ୍ ମଧ୍ୟ ଦେଖେଇଛୁ, ଯେଉଁଥିରେ ସମ୍ପୃକ୍ତ ଜଣେ ଆଦିବାସୀ ଯୁବକ କହୁଥିଲେ ଯେ ପୂର୍ବରୁ ଆମକୁ ଟଙ୍କା ଦେଉଥିଲେ ଆଉ ଏବେ ବିଜୁ ଜନତା ଦଳର ନେତା ଟଙ୍କା ଦେଉନାହାନ୍ତି। ଲେଲିନ ମହାନ୍ତି ଏ କଥାର ଉତ୍ତର ଦିଅନ୍ତୁ ଯେ ସ୍ପଷ୍ଟ ଭାବରେ ଆମେ କହୁଛୁ ଯଦି କୌଣସି ପ୍ରକାର ଭୁଲ ହେଇଛି, ଯଦି ଆମ ପକ୍ଷରୁ କୌଣସି ତ୍ରୁଟି ରହୁଛି, ତାହେଲେ ସେ ଯେଉଁ ଭିଜୁଆଲ ସିଓଙ୍କ ପାଖରେ ଦେଇଛନ୍ତି ବୋଲି କହୁଛନ୍ତି ତାକୁ ସ୍ପଷ୍ଟ ଭାବରେ ସେ ସାମ୍ନାକୁ ଆଣନ୍ତୁ, ତାର ପ୍ରତିଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଆମ ବିରୋଧରେ ଯେକୌଣସି ବିଶେଷ କରି ମୋ ବିରୋଧରେ ଯଦି ବି କୌଣସି ତଦନ୍ତ ହେବ ତା ପାଇଁ ମୁଁ ପ୍ରସ୍ତୁତ ଅଛି।